ମିତାଲି। ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆମେ ଏବେ ଗାଁକୁ ଯିବୁ, ଏବେ ନୁହେଁ, ଆମେ ଜଷ୍ଟ ବାହାରିବୁ 3ଟା। ତ ମୋ ହଜବେଣ୍ଡ ଆସି ସାରିଲେନି, ତ ଆମେ ସମସ୍ତେ ଏବେ ଖାଇବୁ, ଖାଇସାରିଲା ପରେ ବାହାରି ଯିବୁ। ଯେହେତୁ 2 ଦିନ ଆମେ ରହିବୁ ଆଉ ଖୁସି ଲାଗିବ, ବହୁତ ମଜାମସ୍ତି କରିବୁ। ଗାଁରେ ଗଲେ ତ ବହୁତ ମଜାମସ୍ତି କରିଥାଉ, ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ ଆଉ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆଜି ଆମର ଖାଇବାରେ ଥିଲା ବନ୍ଧାକୋବି ଘାଣ୍ଟ, ଶାଗ ଭଜା ଆଉ ସୋୟାବିନ୍ ତରକାରୀ, ତା ସାଙ୍ଗକୁ ଗୋଟେ ମିଠା ଥିଲା। ଆଜି ଖାଇବାଟା ବହୁତ ଭଲ ଥିଲା। ବାହାରି ପଡ଼ିଛୁ, ତେବେ ଚାଲନ୍ତୁ। ମାନେ ମୋ ହଜବେଣ୍ଡ ୱେଟ୍ କରୁଛନ୍ତି, ମୁଁ କହିଲେ ଜଲ୍ଦି ଆସ, ଏଇ ଚାବିଟାକୁ ଲଗେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ମୋର ଯିବାରେ ଟିକେ ଲେଟ୍ ହେଇଥିବାରୁ ଝିଅ ମୋ ଉପରେ ପୁରା ରାଗି ଯାଇଛି, ଯେମିତି ମୁଁ ତା ମା ନୁହେଁ, ସିଏ ମୋ ମା। ମୁହଁଟା ଟିକେ ଦେଖନ୍ତୁ, ମାଲୋ କି ରାଗ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଁରେ ଆସି ପହଞ୍ଚିଗଲୁ। ଆଉ ଆସୁ ନ ଆସୁ ପୁଅର ଦୁଷ୍ଟାମି ପୁଣି ଷ୍ଟାର୍ଟ ହେଇଗଲା ତାର। ଯେହେତୁ ପୁଅ ହେଲା ଘରର ସବୁଠୁ ସାନ ମେମ୍ବର, ସେଥିପାଇଁ ସମସ୍ତଙ୍କ ପାଖରେ ଗେଲ ପାଇଁ ସେ ପୁରା ରଜା ହେଇଯାଇଛି ଆମ ସମସ୍ତଙ୍କର। ଆଉ ଦେଖୁନାହାନ୍ତି କେତେ ବଦମାସ ହେଉଛି। ଏପଟେ ଝିଅକୁ ଦେଖନ୍ତୁ ସାଙ୍ଗମାନେ, ଘର ଭିତରକୁ ଯାଇ ଗୋଟେ କାନ୍ଦି ତ ଉଠେଇକି ଆଣିଲା। ମୁଁ ଭାବିଲି ଏଇଟା କ'ଣ, କେଉଁଠି ଆସିଲା? ତାପରେ ମୋ ବାପା ମାନେ ଶ୍ୱଶୁର କହିଲେ ଏଇଟା ହେଉଛି ଘର ଗଛ ପାଚିଲା କଦଳୀ, ବହୁତ ମିଠା ଲାଗିବ, ଆଉ ସମସ୍ତେ ଯେତିକି ପାରୁଛ ମନ ଶାନ୍ତି କରିକି ଖାଇଦିଅ। ଏଇ କଥା ଶୁଣିଲା ମାତ୍ର ଝିଅ ମୋର ପୁରା ମନ ଖୁସି କରିକି 3ଟା 4ଟା କରି ଖାଇଦେଲା କଦଳୀ। ତାପରେ ଆସିଗଲି ମୁଁ ଘର ଖରକେଇବା ପାଇଁ। ମୁଁ ଟିକେ ଜଲ୍ଦିରେ ଥିଲି, କାହିଁକିନା ପୁଅ ମୋର ଖାଇନଥିଲା। ଜଲ୍ଦି ଜଲ୍ଦି ଆମେ ବାହାରି ପଳେଇ ଆସିଥିଲୁ। ମୁଁ ଭାବିଲି ଘରେ ଆସି ପୁଣି ଖୁଆଇଦେବି। ପୁଅକୁ ଧରି ମୋତେ କାମ କରିବାକୁ ବହୁତ କଷ୍ଟ ହୁଏ, ସେଇଥିପାଇଁ ଗାଁରେ ଯେତେବେଳେ ଆସୁ ମୋତେ ରିଲାକ୍ସ ହୁଏ, କାହିଁକିନା ଏଇଠି ତ ମାନେ ସେମାନେ ଅଛନ୍ତି ସମସ୍ତେ ଘରେ ପୁଅକୁ ଧରିବା ପାଇଁ। ଦେଖୁନାହାନ୍ତି ଦିଦି କେମିତି ପୁଅ ପଛରେ ପଡ଼ିକି ରହିଛି। ଆଉ ଯାହା ହଉ ନା କାହିଁକି, ଏପଟେ ତ କଥା କହୁ ସନ୍ଧ୍ୟା ବି ହେଇଗଲା। ଆଉ ମୋ ଶାଶୁ ଏପଟେ ପୂଜା କରି, ମାନେ ସରି, ସନ୍ଧ୍ୟା ଦେଇଥିଲେ, ଆଉ ପୂଜା ବି ସେ କରନ୍ତି ସକାଳେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ମୋ ପୁଅ ମୁଢ଼ି ଖାଇବା ପାଇଁ ବସିଯାଇଛି ସନ୍ଧ୍ୟାରେ। ଯେହେତୁ ଆମେ ବେଳସୁ ଖାଇ ଦେଇଥିଲୁ, ବହୁତ ଭୋକ ଲାଗିଥିଲା, ଆଉ ସେଇଥିପାଇଁ ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଝିଅକୁ ସେପଟେ ମୁଢ଼ି ଦେଇଥିଲି, ତ ସେ ଟିଭି ଦେଖି ଦେଖି ଖାଉଛି। ଆଉ ମାଆ ପୁଅର ଟିକେ ଡ୍ରାମା ଦେଖନ୍ତୁ, ମୁଁ କେତେବେଳେ ମୁଁ ମୋ ପୁଅକୁ ଖୁଆଇ ଦେଉଛି, ସେ କେତେବେଳେ ମୋତେ ଖୁଆଇ ଦେଉଛି। ଦେଖନ୍ତୁ ପୁଅର ଖୁଆଇବା ଷ୍ଟାଇଲଟା ଦେଖନ୍ତୁ ସାଙ୍ଗମାନେ, କେମିତି ଖୁଆଉଥିଲା, ଯେମିତି ତା ହାତରେ କେତେ ମୁଢ଼ି ଅଛି, କିନ୍ତୁ ଗୋଟେ ମାନେ ଗୋଟେ ବି ମୁଢ଼ି ମୋ ପାଟିକୁ ଯାଇନଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମୋ ଶ୍ୱଶୁର କ'ଣ ଆଣିଛନ୍ତି। ବାପା ଦୋକାନରୁ ଆଣିକି କହିଲେ ଆଉ ତମେ ଆଜି ଆଉ ରୁଟି କରିବନି, ଆମ ସମସ୍ତଙ୍କର 2ଟା ପୁରୀ ଛାଣିଦେବ ଆଉ ଆଳୁ କଷା କରିବ। ମୁଁ ଆସିଗଲି ଟିଭି ସାମ୍ନାରେ ବସିକି ପରିବା କାଟିବା ପାଇଁ। ଟିଭି ଦେଖୁ ଦେଖୁ ପରିବା କାଟୁଥାଏ ଆଉ ଏପଟେ ପୁଅ ସାଙ୍ଗରେ ଟିକେ ମଜାମସ୍ତି କରୁଥାଏ। ଆଳୁ କଟା ମୋର ସରିଯାଇଛି, ତାପରେ ଚାଲନ୍ତୁ ମୁଁ ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଆଳୁ ମୋର ସିଝିଯାଇଛି। ଆଉ ହଁ, ଏ ଆଳୁ ସିଝା ଯେଉଁ ପାଣି ଆପଣମାନେ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି ନୁହେଁ? ମୁଁ ଏଇଟା ହାତ ଧୋଉଛି ଭଲ ଭାବରେ, ବହୁତ ବଢ଼ିଆ କାମ କରିବ। ଦେଖିବେ ବହୁତ ମାନେ ହାତଟା ମାନେ ପୁରା ସଫ୍ଟ ରହିବ। ଆଉ ଏଇ ଟିପ୍ସଟା ମୁଁ ମୋ ମା ପାଖରେ ଶିଖିଛି। ମୋ ମା ସବୁବେଳେ କୁହନ୍ତି ଏମିତି ଆଳୁ ସିଝା ଯେଉଁ ପାଣିଟା ସେଇଟା ନ ଫୋପାଡ଼ିକି ହାତ ଧୋଇଲେ ବହୁତ ସଫ୍ଟ ରହିବ ଆଉ କ୍ଲିନ୍ ହେଇଯିବ। ଆଉ ହଁ, ଆପଣମାନେ ଏଇ ଟିପ୍ସ ଟ୍ରାଏ କରିକି ନିଶ୍ଚୟ ଭାବେ କମେଣ୍ଟରେ ଜଣେଇବେ। ଯେହେତୁ ମୋର ଆଳୁ ହେଲା ବହୁତ ଫେଭରାଇଟ୍, ଆଉ ସେଇଥିପାଇଁ ଯେତେବେଳେ ବି ମୁଁ ଆଳୁ ଚୋପା ଛଡ଼େଇବା ପାଇଁ ବସେ, ମୁଁ ଗୋଟେ ନିହାତି ଭାବରେ ଖାଇବି, ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ତରକାରୀ ତ ମୋର ରେଡ଼ି ହେଇଛି। ତାପରେ ଚାଲନ୍ତୁ ମୁଁ ପୁରୀ ଛାଣିବା। ଆଉ ଏଇ ଶୀତ ଦିନରେ ଗରମା ଗରମ ପୁରୀ ଆଉ ତା ସାଙ୍ଗକୁ ରାଗ ପୁରା ଆଳୁ କଷା ମୋତେ ତ ବହୁତ ଭଲ ଲାଗେ। ଯେହେତୁ ମୁଁ ଟିକେ ଖାଇବା ଲୋଭି, ସେଇଥିପାଇଁ ମୋତେ ସବୁ ପ୍ରକାରର ଖାଇବା ଆଇଟମ୍ ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ ନା ଏଇ ଆଇଟମ୍ଟା? ନିଶ୍ଚୟ ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ପୁରୀ ସାଙ୍ଗରେ ଆଉ କ'ଣ କ'ଣ ତରକାରୀ କରିଥିଲି ଚାଲନ୍ତୁ ଦେଖିବା। ମୁଁ କରିଥିଲି ବିଲାତି ଖଟା ଆଉ ତା ସାଙ୍ଗରେ ଥିଲା ଡାଲି, ତାପରେ ଆଳୁ କଷା। ତ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।